ଡିଏସ୍ପିର ପୁଅକୁ ସାଲ୍ୟୁଟ୍ ମାରିଲେ ଏସ୍ଆଇର ମା। ଏହି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁଜୁରାଟରେ ଦେଖିବାକୁ ମିଳିଛି ଭାବବିହ୍ୱଳ ଦୃଶ୍ୟ। ଗୁଜୁରାଟ ପୁଲିସରେ ଏସ୍ଆଇ ପଦରେ ମୁତୟନ ମାଙ୍କ ଖୁସିର ଠିକଣା ରହିଲା ନାହିଁ, ଯେତେବେଳେ ପୁଅ ଡିଏସ୍ପି ଭାବରେ ଯୋଗ ଦେଇ ତାଙ୍କ ସାମ୍ନାରେ ଆସି ଠିଆ ହେଲା। ଏସ୍ଆଇର ମା ନିଜେ ଡିଏସ୍ପି ପୁଅକୁ ସାମ୍ନାରେ ଦେଖି ସାଙ୍ଗେ ସାଙ୍ଗେ ସାଲ୍ୟୁଟ୍ ମାରିଥିଲେ। ପ୍ରତି ଜବାବରେ ପୁଅ ମଧ୍ୟ ସାଲ୍ୟୁଟ୍ ମାରିଥିଲେ। ନିଜ ମା ପାଇଁ ଏତେ ବଡ଼ ପଦବୀର ଅଧିକାରୀ ହୋଇଛି, ସେଇ ମାଙ୍କୁ ସାଲ୍ୟୁଟ୍ ମାରିବାର ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରଗତି ନ୍ୟୁଜ୍।